ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତିନି ପ୍ରକାର କଷ୍ଟାର୍ଡ଼ ସସ୍। ଏ ଗରମ ଦିନ ପାଇଁ ବହୁତ ହି ହେଲ୍ଦି ଅପସନ୍। ତେବେ ଚାଲନ୍ତୁ, ଏବେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କଷ୍ଟାର୍ଡ଼ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। ତାକୁ ପ୍ରଥମେ ଆମେ ଭଲ ଭାବରେ ବଏଲ୍ କରି ନେବା। ଇଏ ଦେଖନ୍ତୁ, ଏବେ କ୍ଷୀର ବଏଲ୍ ହେଇଗଲାଣି। ପ୍ରଥମେ ଆମେ ଗ୍ୟାସ୍କୁ ସିମ୍ କରିବା ଆଉ କ୍ଷୀରକୁ ବରାବର ଏମିତି ଚଲେଇବା, ନହେଲେ ଆମର କ୍ଷୀର ତଳୁ ଜଳିଯିବ। ଆକୁ ଆପଣ କଣ୍ଟିନ୍ୟୁଅସଲି ଷ୍ଟର୍ କରନ୍ତୁ ଆଉ କ୍ଷୀରକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏପଟେ ଗୋଟେ ଜାଗାରେ ମୁଁ ଅଧା କପ୍ ଥଣ୍ଡା କ୍ଷୀର ନେଇଛି। ଏବେ ସେଥିରେ କଷ୍ଟାର୍ଡ଼ ପାଉଡ଼ରରୁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ସେଥିରେ ମିଶାଇବା। କଷ୍ଟାର୍ଡ଼ ପାଉଡ଼ର ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। କଷ୍ଟାର୍ଡ଼ ପାଉଡ଼ରକୁ ସବୁବେଳେ ଥଣ୍ଡା କ୍ଷୀରରେ ହିଁ ମିଶାଇବା ଆଉ ଭଲ ଭାବରେ ମିଶାଇବା, ଯେମିତି ସେଥିରେ କିଛି ଲମ୍ପସ୍ ରହିବନି। ଏ ଦେଖନ୍ତୁ, ଇଏ ଭଲ ଭାବରେ ମିଶିଗଲାଣି। 5ରୁ 10 ମିନିଟ୍ ପରେ ଦେଖନ୍ତୁ, କ୍ଷୀର ଟିକେ ଗାଢ଼ା ହେଇଗଲାଣି। ଏବେ ସେଥିରେ କଷ୍ଟାର୍ଡ଼ ମିଶା କ୍ଷୀରକୁ ସେଥିରେ ପକେଇ ନେବା ପ୍ରଥମେ ଆଉ ସବୁ ଜିନିଷକୁ ଭଲ ଭାବରେ ପ୍ରଥମେ ମିଶାଇବା। ଇଏ ଦେଖନ୍ତୁ, କ୍ଷୀରର କଲର୍ କେମିତି ଚେଞ୍ଜ ହେଇଗଲାଣି। କ୍ଷୀରକୁ ସବୁବେଳେ ଏମିତି ଚଲଉଥିବା, ନହେଲେ କ୍ଷୀର ଆମର ତଳୁ ଜଳିଯିବ। ଏବେ ସେଥିରେ 4ରୁ 5ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ପକେଇ ନେବା। ଏବେ ସେଥିରେ 3ରୁ 4 ଚାମଚ ଚିନି ପକାଇବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ। ସବୁ ଜିନିଷ ମିଶାଇ କଷ୍ଟାର୍ଡ଼କୁ ଗାଢ଼ା ହେଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ଆମର କଷ୍ଟାର୍ଡ଼ ଗାଢ଼ା ହେଇଗଲାଣି। ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଏବେ କଷ୍ଟାର୍ଡ଼କୁ ଗୋଟେ ବାଉଲରେ ପ୍ରଥମେ ଆମେ କାଢ଼ି ନେବା ଆଉ ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଗଲା ପରେ ଏବେ ଆମେ କଷ୍ଟାର୍ଡ଼କୁ ଫ୍ରିଜରେ ରଖିକି ଭଲ ଭାବରେ ଥଣ୍ଡା କରିନେବା। ଏଠାରେ ମୁଁ କଷ୍ଟାର୍ଡ଼କୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ରଖିଦେଇଛି। ପ୍ରଥମେ ଆମେ ଓରିଓ କଷ୍ଟାର୍ଡ଼ ସସ୍ ବନେଇବା। ସେଥିପାଇଁ ମୁଁ ଏଠାରେ ଚକୋଲେଟ୍ ଓରିଓ ବିସ୍କିଟ୍ ନେଇଛି। ଆପଣଙ୍କୁ ଏ ମାର୍କେଟରେ ଇଜିଲି ମିଳିଯିବ। ଓରିଓ ବିସ୍କୁଟରୁ କ୍ରିମ୍ ପାର୍ଟକୁ ଅଲଗା କରିନେବା ଆଉ ଶୁଖିଲା ପାର୍ଟକୁ ଗୋଟେ ବ୍ଲେଣ୍ଡରରେ ଭଲ ଭାବରେ ପିସି ନେବା। ଏବେ ଦେଖନ୍ତୁ, ଇଏ ଆମର ଓରିଓ ବିସ୍କିଟ୍ ପାଉଡ଼ର ଏବେ ରେଡ଼ି ହେଇଗଲାଣି। ଏଠାରେ ମୁଁ ଗୋଟେ ବଡ଼ କ୍ୟୁବ୍ ସାଇଜ୍ ଅମୁଲ ବଟର୍ ନେଇଛି। ତାକୁ ପ୍ରଥମେ ମେଲ୍ଟ କରିନେବା ଆଉ ଓରିଓ ବିସ୍କିଟ୍ ପାଉଡ଼ରକୁ ମେଲ୍ଟେଡ୍ ବଟର୍ରେ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଏଠାରେ ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି। ଆପଣଙ୍କ ପାଖରେ ଯେଉଁ କଣ୍ଟେନର ଅଛି, ଆପଣ ତାହା ନିଅନ୍ତୁ। ଆଉ ଏବେ ସେଥିରେ ବଟର୍ ଓରିଓକୁ ଏମିତି ଭଲ ଭାବରେ ସେଟ୍ କରିନେବା। ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ବଟର୍ ଓରିଓ ଗ୍ଲାସ୍ରେ କେମିତି ସେଟ୍ ହେଇଯାଇଛି। ଆଉ ଘଣ୍ଟାଟେ ପରେ ଆମର କଷ୍ଟାର୍ଡ଼ ବି ଭଲ ଭାବରେ ଥଣ୍ଡା ହେଇ ଟିକେ ଗାଢ଼ା ହେଇଯାଇଛି। ଏବେ ତା ସାଙ୍ଗରେ ମୁଁ ଏଠି ଚକୋଲେଟ୍ ସସ୍, ଗୋଟେ ଓରିଓ ବିସ୍କିଟ୍, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଉ କ୍ରିମ୍ ପାର୍ଟ ଓରିଓ ବିସ୍କିଟ୍ର ନେଇଛି। ବଟର୍ ଓରିଓ ଦେଖନ୍ତୁ, କେମିତି ଭଲ ଭାବରେ ସେଟ୍ ହେଇଛି। ଏବେ ଆମେ ତା ଉପରେ ଥଣ୍ଡା ହେଇଥିବା କଷ୍ଟାର୍ଡ଼କୁ ଭଲ ଭାବରେ ଭରି ନେବା। ଏବେ ସେଥିରେ କ୍ରିମ୍ ପାର୍ଟ ଓରିଓ ବିସ୍କିଟ୍କୁ ଭଲ ଭାବରେ ଏମିତି ଗୁଣ୍ଡ କରିକି ତା ଉପରେ ସଜେଇ ନେବା। ଆଉ ଟିକେ ଥଣ୍ଡା କଷ୍ଟାର୍ଡ଼ ପକାଇବା। ସଜେଇବା ପାଇଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଗୁଣ୍ଡ କରିକି ରଖିଛି, କାଜୁ ଆଉ ବାଦାମ, ତାକୁ ସଜେଇ ନେବା। ଆଉ ଭଲ ଦେଖାହେବା ପାଇଁ ଚକୋଲେଟ୍ ସସ୍କୁ ଏମିତି ଅଳ୍ପ ଟିକେ ଡ୍ରିଜଲ୍ କରିବା। ଓରିଓ ବିସ୍କିଟ୍କୁ ଉପରେ ସଜେଇ ଏବେ ତାକୁ ଆପଣ ସର୍ଭ କରନ୍ତୁ। ଏବେ ଆମେ ବନେଇବା ବନାନା ଷ୍ଟ୍ରବେରୀ କଷ୍ଟାର୍ଡ଼ ସସ୍। ସେଥିପାଇଁ ମୁଁ ଏଠାରେ ଅଳ୍ପ କିଛି ୱାଲନଟ୍ ନେଇଛି, ପାଚିଲା କଦଳୀ ସ୍ଲାଇସ୍ କରିକି ରଖିଛି, ଅଳ୍ପ କିଛି ଷ୍ଟ୍ରବେରୀ କ୍ରସ୍ ଆଉ ଟିକେ ଡାଲଚିନି ପାଉଡ଼ର। ଏବେ ଆମେ ପ୍ରଥମେ ଗୋଟେ ଗ୍ଲାସ୍ରେ କଟା ହେଇଥିବା ପାଚିଲା କଦଳୀକୁ ଭଲ ଭାବରେ ଲେୟାର କରିବା। ତା ଉପରେ ଥଣ୍ଡା କଷ୍ଟାର୍ଡ଼ ପକାଇବା। କଷ୍ଟାର୍ଡ଼ ସବୁବେଳେ ଥଣ୍ଡା ରହିବା ଦରକାର। ଏବେ ତା ଉପରେ ଷ୍ଟ୍ରବେରୀ କ୍ରସ୍ର ଲେୟାର ଦେବା। ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ କ୍ରସ୍ ନାହିଁ, ତେବେ ଆପଣ ଚକୋଲେଟ୍ ସସ୍ର ବି ଲେୟାର ଦେଇପାରିବେ। ଆଉ ଏଇ ପ୍ରୋସେସ୍କୁ ଆମେ ଆଉଥରେ ରିପିଟ୍ କରିବା। ପାଚିଲା କଦଳୀ ସ୍ଲାଇସ୍, ଥଣ୍ଡା କଷ୍ଟାର୍ଡ଼, ତା ଉପରେ ଅଳ୍ପ କିଛି ଷ୍ଟ୍ରବେରୀ କ୍ରସ୍। ଏବେ ଆମେ ଉପରେ ଅଳ୍ପ କିଛି ୱାଲନଟ୍ ପକାଇବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ଅଳ୍ପ ଟିକେ ଡାଲଚିନି ପାଉଡ଼ର। ଏବେ ବନାନା ଷ୍ଟ୍ରବେରୀ କଷ୍ଟାର୍ଡ଼ ସସ୍ ରେଡ଼ି ଅଛି। ଲାଷ୍ଟ ଆମେ ବନେଇବା ମ୍ୟାଙ୍ଗୋ କଷ୍ଟାର୍ଡ଼ ସସ୍। ସେଥିପାଇଁ ମୁଁ ଏଠାରେ ମ୍ୟାଙ୍ଗୋ କ୍ୟୁବ୍ସ ନେଇଛି, ଅଳ୍ପ କିଛି ମ୍ୟାଙ୍ଗୋ ପ୍ୟୁରି ନେଇଛି, କଟା ହେଇଥିବା ଆପେଲ୍, ଅଳ୍ପ କିଛି ଡାଳିମ୍ବ ମଞ୍ଜି, ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ, ୱାଲନଟ୍ ବି ନେଇଛି ଆଉ ଚକୋଲେଟ୍ ସସ୍ ଗାର୍ନିସ୍ କରିବା ପାଇଁ ନେଇଛି। ପ୍ରଥମେ ଗୋଟେ ଗ୍ଲାସ୍ରେ ଆମେ ଚକୋଲେଟ୍ ସସ୍କୁ ଏମିତି ଗ୍ଲାସ୍ରେ ବୁଲେଇବା। ଏଥିରେ ବଢ଼ିଆ ଗୋଟେ ପ୍ୟାଟର୍ନ ପଳେଇ ଆସିବ। ପ୍ରଥମେ କଟା ହେଇଥିବା ଆପେଲ୍ ଲେୟାର ଦେବା। ଏବେ ଆମେ ପାଚିଲା ମ୍ୟାଙ୍ଗୋ ପ୍ୟୁରିରେ ଥଣ୍ଡା କଷ୍ଟାର୍ଡ଼କୁ ଭଲ ଭାବରେ ମିଶାଇ ନେବା। ଇଏ ଦେଖନ୍ତୁ, ଏଇ ମ୍ୟାଙ୍ଗୋ କଷ୍ଟାର୍ଡ଼ ପ୍ୟୁରିକୁ ଏବେ ଆପେଲ୍ ଉପରେ ଭଲ ଭାବରେ ଭରି ନେବା। ତା ଉପରେ ଏବେ ଡାଳିମ୍ବ ମଞ୍ଜି ସଜେଇ ନେବା। ତା ଉପରେ ଅଳ୍ପ ଟିକେ ଥଣ୍ଡା କଷ୍ଟାର୍ଡ଼ ପକାଇବା। ଉପରୁ କଟା ହେଇଥିବା ପାଚିଲା ଆମ୍ବ ସଜେଇବା। ଆହୁରି ଟେଷ୍ଟି ଲାଗିବା ପାଇଁ ଉପରୁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ପକାଇବା। ସଜାଇବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଚକୋଲେଟ୍ ସସ୍ ପକାଇଛି। ଏବେ ଆମର ମ୍ୟାଙ୍ଗୋ କଷ୍ଟାର୍ଡ଼ ସସ୍ ରେଡ଼ି ଅଛି। ଏଇ 3ଟା ମ୍ୟାଙ୍ଗୋ କଷ୍ଟାର୍ଡ଼ ସସ୍ ଘରେ ଆପଣ ନିଶ୍ଚୟ ବନାନ୍ତୁ ଆଉ ଇଏ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। Thank you for watching.